ଆପଣ ମଣ୍ଡିରୁ ଧାନ ଉଠିବା ଦାବି ନେଇ ଭାରତୀୟ ଜନତା ପାର୍ଟି ପାଞ୍ଚଟି ନିର୍ବାଚନ ମଣ୍ଡଳୀର ପାଞ୍ଚଟି ପାର୍ଲାମେଣ୍ଟ ସଂସଦୀୟ କ୍ଷେତ୍ର ନେତାମାନେ ଲଗାତାର ଭାବରେ ଏ ଆନ୍ଦୋଳନ କରିଥିଲେ। ଏକମାତ୍ର ଦାବି ଯେ ଧାନ ମଣ୍ଡିରୁ, ଯେଉଁଥିପାଇଁ ଗତକାଲିର ଆନ୍ଦୋଳନ ପରେ ପରେ ଗିରଫଦାରୀ ପରେ ଆମେ ସମସ୍ତେ ଏ ଥାନା ଭିତରେ ଫେଇ ବସି, ଏବଂ ଉଦ୍ଦେଶ୍ୟ ହେଉଛି ମଣ୍ଡିରୁ ଧାନ ଉଠୁ। ଧାନ ଉଠିବା ପାଇଁ ଆର୍ଡିସିଙ୍କର ଡକରା ଏବଂ ତା ପର ମୁହୂର୍ତ୍ତ ଯେଉଁ କଥା ବରିଷ୍ଠ ପୁରମନ୍ତ୍ରୀ ମାନ୍ୟ ଜୟନାରାୟଣ ମିଶ୍ର ପ୍ରକାଶ କରିଛନ୍ତି, ଆମର ଏଠି ବିରୋଧୀ ଦଳର ନେତା, ମୁଁ ନିଜେ ମଧ୍ୟ, ପୂର୍ବତନ ମନ୍ତ୍ରୀ କେ ବି ସିଂହଦେଓ, ସାଂସଦ ସୁରେଶ ପୂଜାରୀ, ଆଠ ଜଣ ବିଧାୟକ, ଦୁଇ ଜଣ ସାଂସଦ ସଙ୍ଗୀତ, ଆମେ ସମସ୍ତେ ଏ ପୋଲିସ ଷ୍ଟେସନରେ ବର୍ତ୍ତମାନ ସୁଦ୍ଧା ବସିଥିଲୁ। ଧାନ ମଣ୍ଡିରୁ ଧାନ ଉଠିବାର ତୁମକୁ ଦିଆଯାଇଛି, ଆମେ ସେ ଦୃଷ୍ଟିରୁ ଆଶା ରଖିଛୁ ଯେ ନିଶ୍ଚିତ ରୂପେ କ୍ଷେତ୍ରରେ ଆମେ ତଦାରଖ କରୁଛନ୍ତି ଆମ କାର୍ଯ୍ୟକର୍ତ୍ତା। ଦ୍ୱିତୀୟ, କଟନୀ ଚଟନୀ ବନ୍ଦ ହେବାକୁ ଦେଇଛନ୍ତି, ଅଖା ସୁତୁଲି ଯୋଗାଇ ଦେବାର କଥା ମଧ୍ୟ କହିଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ MSP ସହିତ ପାଇଁ, ସେ ଅଖା ହେଉ, ବସ୍ତା ହେଉ, ସୁତୁଲି ହେଉ, ଟ୍ରାନ୍ସପୋର୍ଟେସନ ହେଉ, ମଣ୍ଡିର ସୁବନ୍ଦୋବସ୍ତ ହେଉ, ଏସବୁ କଥାକୁ କାର୍ଯ୍ୟକାରିତା କରିବେ। କେବଳ ଆଖି ଦେଖଣିଆ ଭାବରେ ଲ୍ୟାମ୍ପର ସମ୍ପାଦକଙ୍କୁ ଛଟେଇ କରିଦେଇ ଏ କଥାକୁ ନ କରନ୍ତୁ। ଆର ମୂଳଭୂତ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ସେ ଭାଗ ଯୋଗାଣ ତାର ମୂଳୋତ୍ପାଟନ ହେଉ, ଏତିକି କଥା ନେଇ ଆମେ ଏଠୁ ଆଜି ଯେଉଁ ଆନ୍ଦୋଳନ ରହିଥିଲା, ଆଜିର ଆନ୍ଦୋଳନ ଏଠି ଆମେ ସ୍ଥଗିତ ରଖିଛୁ। ଏବଂ ଯେଉଁଭଳିର ଯେ କନ୍ଭେନର ରହୁଛନ୍ତି ଜୟନାରାୟଣ ମିଶ୍ର, ସେ ଯେଉଁ କଥା କହିଲେ, ସମସ୍ତ ନେତୃବୃନ୍ଦ ଏଠି ବସି ଆଗାମୀ 25 ତାରିଖ କରିବେ ଏବଂ ପୁନର୍ବାର ଆପଣମାନଙ୍କୁ ଡାକି ଏ ବିଷୟରେ ଜଣାଇବେ।